ନମସ୍କାର ସାଙ୍ଗମାନେ, ମୁଁ ଗଙ୍ଗାଧର। ଏଇ ଯେଉଁ ଟ୍ରେନ୍ ଡିଜିଟାଲ୍ ସିଗ୍ନାଲ୍, ଏ ଡିଜିଟାଲ୍ ସିଗ୍ନାଲ୍ ଆଜିକାଲି ଭରସା ନାହିଁ। କେତେବେଳେ କ'ଣ ହେଇଯାଉଛି କହି ହେଉନି। ସେଠି ତ ମଣିଷ କାମ କରୁନି, ଏଇଟା ହେଉଛି ଅଟୋମେଟିକାଲ୍ ମେସିନ୍। ବଡ଼ ବଡ଼ କମ୍ପାନୀ ନିର୍ମାତା ଏ ମେସିନ୍, ଆମେ ସେଇଠି ଭରସା କରିକି, ଯେଉଁଥିପାଇଁ ଆମ ଓଡ଼ିଶାରେ ଏତେ ଲୋକ ପ୍ରାଣ ହରାଇ। ଆଜିକାଲି ଯେଉଁ ବଡ଼ ବଡ଼ କମ୍ପାନୀ ଯେଉଁ ନିର୍ମାତା ଯେଉଁ ଡିଜିଟାଲ୍ ମେସିନ୍, ସେଗୁଡ଼ାକ ଗ୍ୟାରେଣ୍ଟି ନାହିଁ। କେତେବେଳେ କେଉଁ ପାର୍ଟସଟା ଖରାପ ହେଇଯାଏ। ତେଣୁକରି ସବୁଦିନ ସେଟାକୁ ଦେଖିବାକୁ ପଡ଼ିବ। ଯେଉଁଥିପାଇଁ ବି ଆମ ଓଡ଼ିଶାରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏଇ ଡିଜିଟାଲ୍ ମେସିନ୍ ଭରସା କରିକି ଏଇ ଦୁର୍ଘଟଣା ଘଟିଲା। ସାଙ୍ଗମାନେ, ତ ବଡ଼ ବଡ଼ କମ୍ପାନୀ ଏମାନେ ନିର୍ମାତା କରୁଛନ୍ତି, କେଉଁ ଅଂଶଟା ଖରାପ ହେଇଯାଉଛି କେହି କିଛି କହିହେବନି। କାରଣ କମ୍ପାନୀ ତ ତିଆରି କରିକି ଛାଡ଼ୁଛି, ତା ଭିତରେ ବି ତଥାପି ଆମେ ଚେକ୍ କରିବା କଥା, ମେସିନ୍ କେତେ ଦିନ କାମ କରୁଛି କି ନାହିଁ, ସେଇଟା ଦେଖିବା କଥା।